ଶତ୍ରୁଘ୍ନ ଲିଙ୍ଗରାଜ ମନ୍ଦିର ଏବଂ ପରିପାର୍ଶ୍ୱରେ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଆଉ କିଛି ସମୟ ଭିତରେ ଏ ଟିମ୍ ଆସିକି ପହଞ୍ଚୁଛନ୍ତି ଲିଙ୍ଗରାଜଙ୍କ ନିକଟରେ ନିମନ୍ତ୍ରଣ ପତ୍ର ଦେବା ପାଇଁ। ଦେଖନ୍ତୁ ଅବିନାଶ, ଆପଣ ଦେଖୁଥିବେ ଇଏ ହଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର। ଯେହେତୁ ସେବାୟତ ମାନେ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦେବେ ଏବଂ ଭବ୍ୟ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ ଏସଏଚଜି ମହିଳାମାନଙ୍କ ଠାରୁ ଆରମ୍ଭ କରିକି ଯୋଉ କଳାକାର ମାନେ ଅଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବିସ୍ତୃତ ଭାବରେ ଏକ ଝୋଟି ଚିତା ପକାଇକି ସେମାନେ ଦେଖୁଥିବେ କିଭଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏଇ ଜାଗାରେ। ସେ ନେଇକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି, କେବଳ ସେବାୟତ ମାନଙ୍କୁ ଅପେକ୍ଷା କରାଯାଇଛି ଯେଉଁମାନେ କି ଆସିବା ପରେ ଏଇଠୁ ପହଞ୍ଚିବେ। ପହଞ୍ଚିକି ତାଙ୍କୁ ଏଇଠୁ ଭବ୍ୟ ସ୍ୱାଗତ କରିକି ମନ୍ଦିର ଭିତରକୁ ପାଚେରି ନିଆଯିବ ଏବଂ ମନ୍ଦିର ଭିତରେ ମହାପ୍ରଭୁ ଲିଙ୍ଗରାଜକୁ ସେମାନେ ନିମନ୍ତ୍ରଣ ପତ୍ର ଦେବେ ଏବଂ ସେଥିପାଇଁ ଯେମିତିକି କୌଣସି କିଛି ଅସୁବିଧା ନ ହୁଏ ବା ଶୃଙ୍ଖଳିତ ଭାବରେ ଆସିକି ସେମାନେ କିଭଳି ଭାବରେ ପହଞ୍ଚିବେ ଏବଂ ପହଞ୍ଚିକି ଏଇ ଜାଗାରୁ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଗୋଟି ଚିତା ପକାଯାଇଛି, ଜଗନ୍ନାଥଙ୍କର ଚିତା ରହିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଝୋଟି ପକେଇବା କଥା ସେଭଳି ଭାବରେ ଆୟୋଜନ କରାଯାଇଛି। ଇଏ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ପରିଶ୍ରମ ପ୍ରକଳ୍ପ ରହିଛି ତାହାର ଯୋଉ ସମାରୋହ ହବ, ତାର ଉଦ୍ଘାଟନ ସମାରୋହ ହବ, ସେଇ ସମାରୋହକୁ ଯେହେତୁ ସେମାନେ ଆସୁଛନ୍ତି ସେବାୟତ ମାନେ ବା ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆସୁଛନ୍ତି ସ୍ୱାଗତ ନିମନ୍ତ୍ରଣ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଏକ ଭବ୍ୟ ଆୟୋଜନର ଶତ୍ରୁଘ୍ନ ପ୍ରମୁଖ ଭାବରେ କିଏ ରହିବେ ସ୍ୱାଗତ କରିବା ପାଇଁ ଏଇ ଯୋଉ ପୁରା ଟିମ୍କୁ? ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ସମସ୍ତ ସେବାୟତଙ୍କ ଠାରୁ ଆରମ୍ଭ କରିକି ମନ୍ଦିର କର୍ତ୍ତୃପକ୍ଷ ଯେମିତିକି ଯିଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟକୁ ମଧ୍ୟ ଦୃଷ୍ଟିରେ ରଖିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମସ୍ତେ ମନ୍ଦିର ପାଖରେ ପହଞ୍ଚିଛନ୍ତି, ଆଉ କିଛି ସମୟ ଭିତରେ ପୁରୀରୁ ଆସୁଥିବା ସେବାୟତ ମାନେ ପହଞ୍ଚିବେ ଏଇ ଜାଗାରେ। ଏଇଠି ପହଞ୍ଚିବା ପରେ ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷ ଭବ୍ୟ ସ୍ୱାଗତ କରିବେ। ସ୍ୱାଗତ କରିବା ପରେ ମନ୍ଦିର ଭିତରକୁ ପାଚେରି ନେବେ, ତାପରେ ମହାପ୍ରଭୁ ଲିଙ୍ଗରାଜକୁ ଜଗନ୍ନାଥଙ୍କ ପରିକ୍ରମା ନିମନ୍ତ୍ରଣ ପତ୍ର ରହିଛି ସେମାନେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ପରେ ପରେ ପୁଣି ଏଇଠାରୁ ସମସ୍ତ ସେବାୟତ ମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ବାହାରିବେ। ଅନ୍ୟାନ୍ୟ ଯୋଉ ରହିଛନ୍ତି ସାରା ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ଯୋଉ ପ୍ରଭୁ ମାନେ ରହିଛନ୍ତି ସମସ୍ତଙ୍କୁ କିଭଳି ଭାବରେ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ସେ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ହଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର। ସମସ୍ତେ ଭବ୍ୟ ସ୍ୱାଗତ କରିବା ପାଇଁ ଏବଂ ଯୋଉ ସେବାୟତ ମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଭଲ ଭାବରେ ସ୍ୱାଗତ କରିବେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି। ଇଏ ହଉଛି ଲିଙ୍ଗରାଜ ମନ୍ଦିରର ଚିତ୍ର, ଯେଉଁଠିକି ଝୋଟି ଚିତା ପକେଇକି ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ରାଜ୍ୟ ସରକାର ସମସ୍ତ ଯୋଉ ଐତିହ୍ୟ ସ୍ଥଳ ରହିଛି ବିଶେଷ କରି ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକି ଲିଙ୍ଗରାଜ ମନ୍ଦିର ତାରାତାରିଣୀ ପ୍ରକ୍ରିୟା ସମ୍ବନ୍ଧରେ ସମସ୍ତ ଜାଗାର ଯୋଉ ରୂପାନ୍ତରଣ କାର୍ଯ୍ୟ ଚାଲୁଛି ଲିଙ୍ଗରାଜ ମଧ୍ୟ ଲିଙ୍ଗରାଜ ମନ୍ଦିର ସମ୍ମୁଖ ମଧ୍ୟ ସେଇଭଳି ଭାବରେ ରୂପାନ୍ତରଣ ହେଇଛି। ତ ଯେହେତୁ ଗୋଟିଏ ରୂପାନ୍ତରଣ ଆଡ଼କୁ ଗତି କରୁଛି ଏବଂ ସମସ୍ତଙ୍କର ଯୋଉ ଆଗ୍ରହ ରହିଛି ଏକ ଆଧ୍ୟାତ୍ମିକ କ୍ଷେତ୍ରକୁ ଯେତେବେଳେ ଯୋଉମାନେ ବୁଲିବା ପାଇଁ ଯାଆନ୍ତି କିଭଳି ସେଠାର ପରିବେଶ ହବା ଦରକାର ସେଇଭଳି ପରିବେଶରେ ଦେଖିବେ ଧୀରେ ଧୀରେ ଯୋଉ ଭକ୍ତ ମାନଙ୍କର ସଂଖ୍ୟା ମଧ୍ୟ ଆସିବା ବଢୁଛି। ତେଣୁ ଯେହେତୁ ପରିକ୍ରମା ପ୍ରକଳ୍ପ ପାଇଁ ସେମାନେ ଆସୁଛନ୍ତି ନିମନ୍ତ୍ରଣ ପତ୍ର ଦେବା ପାଇଁ ଯେ ଅତିଥି ମାନେ ଆସୁଛନ୍ତି ସେ ଅତିଥି ମାନଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସମସ୍ତ ମହିଳାମାନେ ରୁଟି ପକେଇକି ଅପେକ୍ଷା କରିଛନ୍ତି ତାଙ୍କୁ କିଭଳି ଭାବରେ ସ୍ୱାଗତ କରିବେ। ତେଣୁ ଆପଣ ଦେଖୁଥିଲେ ଯେ ଲିଙ୍ଗରାଜ ମନ୍ଦିରର ସମ୍ମୁଖର ଚିତ୍ର, ଏ ସମ୍ମୁଖରେ ସମସ୍ତ ପ୍ରକାର ବର୍ତ୍ତମାନ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଲିଙ୍ଗରାଜ ମନ୍ଦିରକୁ ଆସିଲେ ସେବାୟତ ମାନେ ଯୋଉ ସ୍ୱାଗତ କରିବା କଥା ସେଭଳି ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ ଯେ ମୋ ପଛପଟେ ଯୋଉ ମହିଳାମାନେ ରହିଛନ୍ତି ସେମାନେ ଝୋଟି ଚିତା ପକେଇକି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସେବାୟତ ମାନେ ଆସିକି ପହଞ୍ଚିବା ପରେ ତାଙ୍କୁ ପାଛଟି ନେବେ ଏବଂ ପାଛଟି ନେଇକି ମନ୍ଦିର ଭିତରେ କିଭଳି ଭାବରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ସେ ପ୍ରକଳ୍ପର ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ମ୍ୟାଡ଼ାମ, ଭବ୍ୟ ଆୟୋଜନ ରହିଛି ଲିଙ୍ଗରାଜ ମନ୍ଦିର ସମ୍ମୁଖ, ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ, ପୁରୀରୁ ଆସୁଛନ୍ତି ନିମନ୍ତ୍ରଣ ପତ୍ର ଦେବେ।
निश्चित भावे आम देखिए जो श्रीमंदिर पूरी श्रीमंदिर जो परिक्रमा आज शुभ उद्घाटन हम से दईतापति मैंने सेवक मैंने आसवे प्रभु लिंगराज को निमंत्रण करने आज पूरा भुवनेश्वर लिंगराज चतुर्पक्ष उत्सव मुखर हो समस्त माँ मैंने आज दईतापति मान स्वागत करने संबर्धना देवाई देखूँ तो झोटी रंगोली करी स्वागत प्रस्तुत होती सब माँ मैंने जनसाधारण आज सब प्रस्तुत होती दईतापति केमी रिसीव करेंगे केमी स्वागत संबर्धना देते से आसी प्रभु लिंगराज को निमंत्रण करके परिक्रमा उद्घाटन शुभ उद्घाटन से भी आम समस्ते भुवनेश्वर आसी आज पूरा उत्सव मुखर समस्त एकत्रित आज लगी पड़ी दईतापति स्वागत करने निश्चित भाव में केते खुशी मैडम लगुच कारण जगन्नाथ काम आसुचार प्रभु लिंगराज को स्वागत निमंत्रण पत्र देवे आम बहुत खुशी खुशी अच्छा जहाँकि आमको एत खुशी लगुच आम लिंगराज पाखक जगन्नाथ सेवायत आसम बहुत खुशी लगुच आनंद लगुच आउ माने सकाळर भोरर ए जो परिवेशटा बहुत आनंद लगुच माने ए जो चितारे परिवेशटा बहुत माने जेमती सुंदर परिवेश बहुत आनंद लगुच बहुत आनंद लगुच मैडम कौन कहबे प्रभु लिंगराज को स्वागत निमंत्रण पत्र दवापाय आसुचंती आपण मानकर जो स्वागत करिवार जो शैली देखिले खुशी लगुच कारण सकाळु सकाळु महिला माने आसी कि झोटी रंगोली चिता पकाउछन जय जगन्नाथ जय महाप्रभु लिंगराज आज आम सौभाग्य दिन जे आज पूरी रूप चलती प्रतिमा जगन्नाथ तरह आम आम भुवनेश्वर को आम ठीक आसुचे आम माँ मैंने पूरा एत आनंदित अच्छा से घर द्वार छाड़ प्रभु जगन्नाथ को चलती प्रद को स्वागत करने आम आज भाग्य सौभाग्य आम आज एमती दिन आम आसना से कही पार नहीं पूरा समस्त पूरा खुशी आनंद भी पार आ प्रभु लिंगराज आम जी जगन्नाथ पाखु हरिहर मिलन हम से सौभाग्यर दिन आज निश्चित भाव में समस्त सौभाग्य आपड़ देखुए महिला मैंने झुटी चिता आंकुंट पूरा संपूर्ण भाव में लिंगराज मंदिर सम्मुख उत्सव मुखर हो समस्ते किभली भाव में उत्कंठार सहित अपेक्षा करवायत मैंने आसवे और स्वागत करते शत्रुघ्न हरिहर मिलन क्या कहते जगन्नाथ अर्थात हरि और हर हूँ प्रभु श्री लिंगराज हरिंर कार्यक्रम निमंत्रण पत्र हर निकट को आसे आध्यात्मिक स्तर में भावावेग स्तर में एक सुंदर संजोग निश्चित भाव में ये एक संजोग कारण जगन्नाथ परिक्रमा प्रकल्प हम एवं से प्रभु लिंगराज जीवे एवं से लिंगराज जीवाई जो निमंत्रण पत्र दवापाई सेवायत मैंने आसुचे समस्त एक आध्यात्मिक परिवेश गोटे सृष्टि हो समस्ते अपेक्षा करेखुवे संकीर्तन दल आसी जाइंटा आसुंच लिंगराज को निमंत्रण पत्र देवे आपण मैंने के उत्साहित कारण परेश देखु सबुआ जगन्नाथमय परिवेश देख तो बहुत खुशी लगुच बहुत आनंद लगुच निश्चित भाव में आपने पाछटी ने देखुए मृदंग आसीगला संकीर्तन हम तक कि स्वागत करेंगे खुशी खुशी रे बहुत खुशी लगुच एमती लेखिक बोध हुए आम जानचु यहाँ नुआ बहुत बहुत पुराणा जिनस कि नुआ चली दिन कु दिन तेरे बहुत खुशी लगुच निश्चित भाव में आपड़ देखुए संपूर्ण भाव में लिंगराज मंदिर सम्मुख मैडम आपड़ देखुए मंदिर सम्मुखें समस्ते आसिक पहुँची स्वागत करेंगे तो केते खुशी आपण मैंने बहुत खुशी आमपाई गर्वर कथा जगन्नाथ महाप्रभु आम लिंगराज महाप्रभु निमंत्रण करम मानक निमंत्रण करें बहुत खुशी समस्ते समस्त जोग देवा दरकार आज्ञा आज्ञा समस्ते ये समस्त एरिया समस्त माँ मैंने आसी आमर जिते एस एच जी मैंने माँ मैंने आसा मैंने आय बहु समस्ते साई पड़िसा समस्त आ परिक्रमा प्रकल्प आपत खुशी आपड़े पूर्व पूरी जाइए एबकार पूरी ना एबे तो बहुत सुंदर लगुच कथा सुंदर तृप्तिर अवसाद ना जिते देखुले नुआ दिशुए बहुत सुंदर लगुच बहुत आनंदित आम मैंने निश्चित भाव में आप देखुए रंगोली मध्यम महिला मैंने स्वागत करने कि भाव में रंगोली आंकी देखुए प्रभु लिंगराज लिंगर आकृति रही प्रभु जगन्नाथ रंगोली पड़ी आप देखुए ये हूँ एक भव्य परिवेश कि आध्यात्मिक परिवेश जो सेवायत मैंने आसवे पाछटी नवापाई समस्त प्रकार व्यवस्था रही जमी कौन सी थे कम हमने
ସେଥିପାଇଁ ସମସ୍ତଙ୍କ ଭିତରେ ସେ ଯେଉଁ ଭାବାବେଗ ରହିଛି ପ୍ରଭୁଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ପ୍ରଭୁ ଲିଙ୍ଗରାଜଙ୍କ ପ୍ରତି ଯେଉଁ ଭାବାବେଗ ରହିଛି ସେମାନେ ସେହି ଭାବାବେଗକୁ ଏଇଠି ପରିପ୍ରକାଶ କରିଛନ୍ତି ରଙ୍ଗୋଲି ମାଧ୍ୟମରେ। କାରଣ ଆପଣ ଜାଣିଛନ୍ତି ଯେ ଯେଉଁ ଚିତ୍ର ଏଠି ଦେଖୁଛନ୍ତି ଆପଣମାନେ ଯେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଏଠି ମଧ୍ୟ ଆଙ୍କା ଯାଇଛି। ସମସ୍ତଙ୍କର ଭିତରେ ସେହି ଖୁସି ରହିଛି, ସମସ୍ତେ ସେହି ଆନନ୍ଦ ରେ ସମସ୍ତ ପ୍ରକାର ରଙ୍ଗୋଲି ଆଙ୍କିଛନ୍ତି ସକାଳୁ ସକାଳୁ ଆସିକି। ମ୍ୟାଡ଼ାମ୍, ଆଜି ମହାପ୍ରଭୁ ଲିଙ୍ଗରାଜକୁ ଜଗନ୍ନାଥଙ୍କର ନିମନ୍ତ୍ରଣ ଆସୁଛି, ଆପଣମାନେ କେତେ ଖୁସି? ବହୁତ ଖୁସି ଅଛୁ ଆମେ। ଆଚ୍ଛା, ତ ସକାଳୁ ସକାଳୁ ରଙ୍ଗୋଲି ଆଙ୍କିଛନ୍ତି ଜଗନ୍ନାଥଙ୍କର? ଆଜ୍ଞା, ବହୁତ ଖୁସି ଲାଗୁଛି ଯେ ଆମ ପୁରୀରୁ ସବୁ ଆସୁଛନ୍ତି, ତ ସେଥିପାଇଁ ଆମକୁ ସୁଯୋଗ ମିଳିଥିବା, କିଛି କରିଥିବାରୁ ଆମେ ରଙ୍ଗୋଲି କରିବାକୁ ସୁଯୋଗ ମିଳିଥିଲା, ଆମେ ବହୁତ ଖୁସି ଅଛୁ। ତ ଆମେ ସବୁ ପୁରା ଆମ ଭାଇ ମମା ଆଉ ମୋ ଝିଅ ମିଶିକି ସବୁ ଆମେ ରଙ୍ଗୋଲି ଡାଇରେ କରୁଛୁ। ଭାଇ କ'ଣ କହିବେ ଯେ ପ୍ରଭୁ ଜଗନ୍ନାଥଙ୍କର ନିମନ୍ତ୍ରଣ ଆସୁଛି, ପ୍ରଭୁ ଲିଙ୍ଗରାଜ ଯିବେ ଜଗନ୍ନାଥଙ୍କର ଏଇ ବଡ଼ କାର୍ଯ୍ୟରେ ସାମିଲ ହେବେ? ଜଗନ୍ନାଥଙ୍କର କାମ ନୁହେଁ, ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଆମର ମାନେ ଆମରି କାମ। ଆମରି କାମ ପାଇଁ ଆମେ ନିଜେ ସକାଳୁ ଆସି ଉଠିକି ଆସିକି ଠାକୁରଙ୍କ ପାଇଁ ସୁଯୋଗ ମିଳିଛି କରିବା ପାଇଁ, ସକାଳୁ ଆସି କରୁଛୁ, ବହୁତ ଖୁସି ଲାଗୁଛି। ଯାହା ଠାକୁରଙ୍କର କାମ ଆମେ ଏତିକି କରୁଛୁ, ଆହୁରି ସମୟ ଅଛି ଆସିବା ପାଇଁ, ଆଉ ଟିକେ ଭାବୁଛୁ ଯେତେ ଶୀଘ୍ର ଆସିବେ ଭଲ କରିପାରିବୁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଲିଙ୍ଗରାଜ ମନ୍ଦିର ସମ୍ମୁଖ ପୁରା ଚିତ୍ରିତ ହୋଇଛି ଏବଂ ଏକ ପରିବେଶ ବା ଭାବାବେଗର ପରିବେଶ ସୃଷ୍ଟି କରିବା ପାଇଁ ଇଏ ଉଦ୍ୟମ ଆପଣ ଦେଖୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ସମ୍ମୁଖରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ରହିଛି, କାରଣ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି ଇଏ କେବଳ ଯେ ପୁରୀର ନୁହେଁ, ଇଏ ସବୁ ଓଡ଼ିଶାବାସୀଙ୍କର ବା ବିଶ୍ୱବାସୀଙ୍କର ସମସ୍ତଙ୍କର ଯେଉଁ ମଙ୍ଗଳ ହେବ ବା ସମସ୍ତଙ୍କର ଯେଉଁ ଆକର୍ଷଣ ରହିଛି, ଯେଉଁ କେନ୍ଦ୍ରବିନ୍ଦୁ ରହିଛି ଯେ ପୁରୀର ପରିକ୍ରମା ପ୍ରକଳ୍ପ କିଭଳି ହୋଇଛି, ସମସ୍ତେ ଯେଉଁମାନେ ଯାଉଛନ୍ତି ପୁରୀକୁ ଦେଖିକି ସେମାନେ କିଭଳି ଭାବରେ ବିମୋହିତ ହେଉଛନ୍ତି, ତ ତାକୁ ଯେହେତୁ ତା'ର ଶୁଭ ଉଦ୍ଘାଟନ କରାଯିବ ଏବଂ ସମସ୍ତ ରାଜ୍ୟର ଯେତେ ଦେବାଦେବୀ ରହିଛନ୍ତି, ଯେତେ ମନ୍ଦିର ରହିଛି ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ ଏବଂ ପ୍ରଥମେ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିକି ସେବାୟତମାନେ ପହଞ୍ଚିବେ ଏବଂ ଏଠି ମଧ୍ୟ ସମସ୍ତେ ଦେଖୁଥିବେ, କେବଳ ଯେ ମହିଳାମାନେ ରାଜଧାନୀବାସୀ ନୁହେଁ, ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବାୟତମାନେ ଆସିବେ ତାଙ୍କୁ ଭବ୍ୟ ଭାବରେ କିଭଳି ଭାବରେ ସ୍ୱାଗତ କରିବେ ସେ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ମା, ଆପଣ ସକାଳୁ ସକାଳୁ ଆସିକି ଏଇଠି ରଙ୍ଗୋଲି ବନାଉଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେବ ସେଠୁ ନିମନ୍ତ୍ରଣ କରିବା ପାଇଁ ପ୍ରଭୁ ଲିଙ୍ଗରାଜକୁ ଆସୁଛନ୍ତି ସେବାୟତମାନେ? ଆମେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ରଙ୍ଗୋଲି ପକାଉଛୁ, ଆଉ ରଙ୍ଗୋଲିଟା ଭଲରେ ହେଲେ ସେ ଆସିବେ, ପ୍ରଭୁ ଆସିବେ, ତାଙ୍କୁ ନିମନ୍ତ୍ରଣ କରିକି ଯିବେ, ଆଉ କାମଟି କେମିତି ସୁରୁଖୁରୁରେ ହେବ ସେଇଟି ଚାଲିଛି। ଯାହା ହଉ, ଇଏ ଗୋଟେ ରଥଯାତ୍ରା ବା ଯେତେବେଳେ ଆପଣ ଦେଖିଛନ୍ତି ଦାରୁ ସମୟରେ ମଧ୍ୟ ଏଇଭଳି ଏକ ପରିବେଶ ସୃଷ୍ଟି ହୁଏ, ଆପଣମାନଙ୍କୁ କେତେ ଖୁସି ଲାଗୁଛି ଯେ ପ୍ରଭୁଙ୍କ ସେବା କରିକି ସେବା ସମର୍ପଣ ଭାବରେ? ପ୍ରଭୁଙ୍କ ସେବା କରିବା ହିଁ ଆମର କର୍ତ୍ତବ୍ୟ, ଆମ ଜୀବନ ଆମର ହିଁ ମାନେ ସେବା ଆମର, ଆଉ ସେଇଟା ଭାରି ଖୁସି ଲାଗୁଛି। ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ, ଯେତେବେଳେ ସେମାନଙ୍କୁ ଡକରା ଆସିଛି ମହାପ୍ରଭୁଙ୍କର ପାଇଁ, ଯେତେବେଳେ ନିମନ୍ତ୍ରଣ କରାଯାଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଏବଂ ସେଠି ଝୋଟି ଚିତା ସମସ୍ତେ ପକାଇବେ ଏବଂ ସେହି ନିମନ୍ତ୍ରଣ ପାଇଁ ସେମାନେ ନିଜକୁ ଧନ୍ୟ ମଧ୍ୟ ମନେ କରୁଛନ୍ତି। କିଛି ସମୟ ଭିତରେ ଏ ନିମନ୍ତ୍ରଣ ଟିମ୍, ନିମନ୍ତ୍ରଣ ଦଳ ଆସି ପହଞ୍ଚୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ।